ସାର୍, ଆପଣଙ୍କର ପ୍ରଶ୍ନ ହେଲା ପୂର୍ବ ସରକାର ଆଉ ଏବେର ନୂଆ ସରକାର ଭିତରେ ଉନ୍ନତି କିଏ କରିଛି? ଏହା ତ ଆପଣଙ୍କ ପ୍ରଶ୍ନ। ପ୍ରଶ୍ନ ପଚାରିଲେ ସାର୍, ଆପଣ ଶୁଣିବାର ଧୈର୍ଯ୍ୟ ରଖିବାକୁ ପଡ଼ିବ ଦୟାକରି। मुझे घर जाना है। ପ୍ରଚାର ବେଳେ କହିଥିଲେ, ଆମ ସରକାର ଜିତିଲେ 24 ଘଣ୍ଟା ଭିତରେ ଆମେ ସବୁ ଲୋକଙ୍କୁ ଚିଟଫଣ୍ଡ ଟଙ୍କା ଫେରାଇ ଦେବୁ। ଆଜ୍ଞା, 24 ଘଣ୍ଟା ନ ପୁରୁଣୁ 23 ଘଣ୍ଟା 58 ମିନିଟ୍ରେ ସମସ୍ତଙ୍କୁ ଚିଟଫଣ୍ଡ ଟଙ୍କା ସମସ୍ତଙ୍କର ଆକାଉଣ୍ଟକୁ ଆସିଗଲା। ଧନ୍ୟବାଦ। ଆଉ କ'ଣ କହିଥିଲେ? अब तो सच बोल दे भोसड़ी के। ପ୍ରଚାର ବେଳେ କହିଥିଲେ, 300 ୟୁନିଟ୍ ବିଜୁଳି ଫ୍ରି ମିଳିବ। ଆଜ୍ଞା, ଯେମିତି ଆମ ସରକାର, ନୂଆ ସରକାର ଜିତିଲେ, ତା ମାସକ ପରେ 300 ୟୁନିଟ୍ ବିଜୁଳି ଫ୍ରି। ଆଜି ଓଡ଼ିଶାର ପ୍ରତ୍ୟେକ ଘରେ 300 ୟୁନିଟ୍ ବିଜୁଳି ଫ୍ରି ମିଳିଛି। Wow! Beautiful! କେହି ବା ଟଙ୍କାଟେ ଦେଉନାହାନ୍ତି, ବିଲ୍ ବାନ୍ଧୁନାହାନ୍ତି, କେହି ବିଲ୍ ଟଙ୍କାଟେ ଦେଉନାହାନ୍ତି, ଫ୍ରିରେ ଚାଲିଛି। ଧନ୍ୟବାଦ। ପ୍ରତ୍ୟେକ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ମିଳିବ ବୋଲି ପ୍ରଚାରରେ କହିଥିଲେ। ଆଜ୍ଞା, ସେୟା ହିଁ ହେଲା। 80 ବର୍ଷର ବୃଦ୍ଧ ଯିଏ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ମିଳିବ ଆଉ ମିଳୁଛି ମଧ୍ୟ। କ'ଣ କହିଲେ? 60 ବର୍ଷ? ଆଜ୍ଞା, 60 ବର୍ଷ ଛାଡ଼ନ୍ତୁ ଆଜ୍ଞା, 60 ବର୍ଷକୁ ଦିଆହେବନି। ସେମାନେ କ'ଣ ଭୋଟ ଦେଇଥିଲେ କି? 80 ବର୍ଷର ବୃଦ୍ଧ ବୃଦ୍ଧ ଭୋଟ ଦେଇଥିଲେ, ସେମାନଙ୍କୁ 3500 ଟଙ୍କା ମିଳିବ। 60 ବର୍ଷ କଥା କାହିଁ ପଚାରୁଛନ୍ତି? ଛାଡ଼ି ଦିଅନ୍ତୁ। ଆଉ କହିଥିଲେ, ପ୍ରତି ମହିଳାଙ୍କୁ ମାସକୁ 1000 ଟଙ୍କା ମିଳିବ। ସେଇ ବା 15 ଦିନ ଜିତିକି 15 ଦିନ ହେଇନି, ପ୍ରତି ମହିଳାଙ୍କୁ ପଚାରନ୍ତୁ, ଓଡ଼ିଶାରେ ପ୍ରତି ମହିଳାଙ୍କୁ ପଚାରନ୍ତୁ, 1000 ଟଙ୍କା ମିଳୁଛି। ବୁଝିଲେ? ସବୁଠୁ ବଡ଼ କଥା କହିଥିଲେ, ଆମ ଓଡ଼ିଶାର ଯୁବପିଢ଼ିମାନେ ବହୁତ ଖୁସି। ଆଜି ଖୁସିରେ ତାଙ୍କ ମନ ଫାଟି ଯାଉଛି। କାହିଁ କହିଲେ, ସେ କହିଥିଲେ, ଆମେ ଓଡ଼ିଶାରେ ଜିତିଲେ ଆମେ ଓଡ଼ିଶାକୁ ଦାଦନ ମୁକ୍ତ କରିଦେବୁ। ଆଜ୍ଞା, ଠିକ୍ କଥା। ଆଜିର ଦିନରେ ଓଡ଼ିଶାର ଗୋଟେ ଲୋକ, ଗୋଟେ ଯୁବକ